ମୁଁ ଛୋଟ ହେଇଥିଲି ବୋଉ ସବୁବେଳେ ଚୁଲିରେ ବଢ଼ିଆ ଜନ୍ତା ପିଠା ବନାଏ। ଆଜି ମୁଁ ଆସିଛି ରଜରେ ବୋଉ ପାଖକୁ, ସିଏ ତାକୁ କହିଲି ଟିକେ ଜନ୍ତା ପିଠା ବନା ଖାଇବା ପାଇଁ, ସିଏ ଗ୍ୟାସ୍ରେ ବନାଉଛି। ଆଉ ମୁଁ ତ କେବେ ବନେଇନି, ବୋଉ ପାଖରୁ ଆଜି ଦେଖିବି ବନେଇବାର। ଆଉ ଆପଣମାନେ ବି ମୋ ସହିତ ଶିଖିଯିବେ ଆଉ କେମିତି ବନାଉଛି। ଏଇଟା କେତେ ଗିନା ଚାଉଳ ବାଟିଛୁ? ଛୋଟ ଗିନାରେ 2 ଗିନା। ଛୋଟ ଗିନାରେ 2 ଗିନା। ଯେଉଁ ମାପ ହେଲେ ବି ଚଳିବ ନାଇଁ? ତାପରେ ପାଣି ଟିକେ ଦେଇକିରି ପାଣିଟା ଫୁଟିଗଲା ପରେ ତାପରେ ଏଇଟା ସବୁ ପକେଇବ। ଲୁଣ ପକେଇଥିଲା ଲୁଣ ଅଦା ଫଦା ବି ପକେଇଲେ ହେବ, ମୁଁ ପକେଇ ନେବା ନଡ଼ିଆ କୋରା ଖଣ୍ଡ। ଏମିତି ଫୁଟିଲେ ତାପରେ ସେ ଆଣଟା, ଚାଉଳ ଆଣଟା ପଡ଼ିବ। ଆଉ ତ ଢାଳିଲି, ଏକାଥରେ ଢାଳି ଦେଲେ ଯେଉଁ ମେଲ୍ଟ ହେଇଯିବ, ନା ବିଣ୍ଡା ହେଇଯିବ। ଦେଖନ୍ତୁ ଏମିତି ଜନ୍ତୁଣି ହେଇଯିବ। ତାପରେ ଆମେ ତାକୁ କାଢ଼ିଦେବା। କଢ଼େଇରେ କଦଳୀପତ୍ର ଦେଇକି ଘିଅ ଲଗେଇକି ଆମେ ସବୁ ଜନ୍ତୁଣିକି ରଖିଦେବା। ତାପରେ କ'ଣ ପତ୍ର ପକାଇଦେବ? କେତେ ସମୟ ଲାଗିବ ଲୋ? ଅଧଘଣ୍ଟା ଖଣ୍ଡେ ଲାଗିବ। ତା ଉପରେ ଗୋଟେ ମଜବୁତ ଜିନିଷ କ'ଣ ଢାଳି ଆଗେ ତାପରେ ତାକୁ ସିମ୍ କରିବୁ। ସିମ୍ରେ ଅଧଘଣ୍ଟା ବସେଇଦେଲେ ପୁରା। ଦେଖିଆ ହେଲା ନା ଛୁରୀ ଫୁଟେଇକି ନହେଲେ ଚାମଚ ପୁରେଇ ଦେଖିବ। ଯଦି କଞ୍ଚା ଥିବ ତାହେଲେ ଭଲ ହେଇକି ଲାଗିବ। ଟିକେ ଅଛି ବୋଧେ, ଆଉ ଟିକେ ହବ। ଅଠାଳିଆ ହେଇଗଲେ କାଳେ ହେଇଯାଇଥାଏ। ଅଠାଳିଆ ହେଇଗଲେ ହେଇଯାଏ, ସେ କିନ୍ତୁ ଟାଣିଯିବ। ସେ ଥଣ୍ଡା ହେଇଗଲେ ଟାଣିଯିବ। ଆଉ ଟିକେ 10 ମିନିଟ୍ ଅପେକ୍ଷା କରିଦେବା। ୱାଓ, ବଢ଼ିଆ ହେଇଛି। ବଢ଼ିଆ ହେଇଛି ଆଉ। ଖାଉନା କଲେ ଆଜି କିନ୍ତୁ ବଢ଼ିଆ ହେଇଛି। ସେଦିନ ଟାଣୁଆ ହେଇଥିଲା, ପୁରା ନରମ ହେଇଛି ଜନ୍ତା ପିଠାଟା। କି ସୁନ୍ଦର ହେଇଛି, ପୁରା ତୁଲତୁଲିଆ ନରମ। ପାଟିରେ ପକାଇଦେଲା ବେଳକୁ ପୁରା ମିଳେଇ ଯାଉଛି। କେମିତି ହେଇଛି ବୋଉ ଜନ୍ତା ପିଠା? ବହୁତ ବଢ଼ିଆ।